ଓମ୍ ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବତ୍ ଗୀତା, ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ। ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଲୋକ 1। ଶ୍ରୀ ଭଗବାନ ଉବାଚ, ମୟା ଶକ୍ତ ମନାଃ ପାର୍ଥ ଯୋଗଂ ଯୁଞ୍ଜନ୍ମତାଶ୍ରୟଃ ଅସଂଶୟଂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତତ୍ ଶୃଣୁ। ଅନୁବାଦ: ହେ ପୃଥାପୁତ୍ର ଅର୍ଜୁନ, କିପରି ସମ୍ପୂର୍ଣ୍ଣ ଭାବେ ମୋ ଚେତନାରେ ରହି ଯୋଗାଭ୍ୟାସ କରି, ମୋଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମୋତେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବ, ତାହା ବର୍ତ୍ତମାନ ଶୁଣ। ଭାବାର୍ଥ: ଭଗବତ୍ ଗୀତାର ଏ ସପ୍ତମ ଅଧ୍ୟାୟରେ କୃଷ୍ଣ ଚେତନାର ପ୍ରକୃତି କଥା ଭଲ ଭାବରେ ବର୍ଣ୍ଣନା କରାଯାଇଛି। କୃଷ୍ଣ ସମସ୍ତ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଏବଂ କିପରି ଭାବରେ ସେ ଐଶ୍ୱର୍ଯ୍ୟଗୁଡ଼ିକ ପ୍ରଦର୍ଶନ କରନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଏ ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା କରାଯାଇଛି, କିପରି ଚାରି ପ୍ରକାର ଭାଗ୍ୟବାନ ଲୋକ କୃଷ୍ଣଙ୍କ ପ୍ରତି ଆସକ୍ତି ହୁଅନ୍ତି ଓ କିପରି ଚାରି ପ୍ରକାର ହତଭାଗା କୃଷ୍ଣ ଚେତନା ଗ୍ରହଣ କରନ୍ତି ନାହିଁ। ଭଗବତ୍ ଗୀତାର ପ୍ରଥମ ଛଅ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଯେ ଜୀବ ଅପ୍ରାକୃତ ଦିବ୍ୟ ଆତ୍ମା ଅଟେ। ସେ ବିଭିନ୍ନ ପ୍ରକାର ଯୋଗାଭ୍ୟାସ କରି ଆତ୍ମାନୁଭୂତି ଲାଭ ସ୍ତରକୁ ଉନ୍ନୀତ ହୋଇପାରେ। ଷଷ୍ଠ ଅଧ୍ୟାୟର ଶେଷରେ ପରିଷ୍କାର ଭାବରେ କୁହାଯାଇଛି ଯେ କୃଷ୍ଣ ଚେତନା, ଅର୍ଥାତ୍ କୃଷ୍ଣଙ୍କଠାରେ ମନକୁ ସ୍ଥିର ରଖିବା ସର୍ବୋତ୍ତମ ଯୋଗ ଅଟେ। କେବଳ କୃଷ୍ଣଙ୍କଠାରେ ମନ ସ୍ଥିର ରଖିଲେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଅଦ୍ୱୈୟ ଜ୍ଞାନ ଭଗବାନଙ୍କୁ ଜାଣିପାରିବ, ଅନ୍ୟଥା ସମ୍ଭବପର ନୁହେଁ। ନିର୍ବିଶେଷ ବ୍ରହ୍ମଜ୍ୟୋତି ବା ବ୍ରହ୍ମାନୁଭୂତି କିମ୍ବା ହୃଦୟସ୍ଥିତ ପରମାତ୍ମା ଅନୁଭୂତି ଭଗବାନଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ନୁହେଁ, ଏହା ଆଂଶିକ ଜ୍ଞାନ ଅଟେ। ପୂର୍ଣ୍ଣ ଜ୍ଞାନ ଓ ବିଜ୍ଞାନ ହେଉଛନ୍ତି କୃଷ୍ଣ ଏବଂ ପୂର୍ଣ୍ଣ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ପକ୍ଷରେ ସବୁ ପରିସ୍ଫୁଟ ହୋଇଉଠେ। ପୂର୍ଣ୍ଣ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ଜାଣିଥାଏ ଯେ ନିଃସନ୍ଦେହ ଭାବେ କୃଷ୍ଣ ହେଉଛନ୍ତି ଅନ୍ତିମ ଜ୍ଞାନ। କୃଷ୍ଣ ଚେତନା ମାର୍ଗରେ ବିଭିନ୍ନ ଯୋଗ ପଦ୍ଧତି ହେଉଛି ଗୋଟିଏ ଗୋଟିଏ ପାବଚ୍ଛ। ଯେ ସିଧାସଳଖ କୃଷ୍ଣ ଚେତନା ମାର୍ଗ ଗ୍ରହଣ କରେ, ସେ ସ୍ୱତଃ ବ୍ରହ୍ମଜ୍ୟୋତି ଓ ପରମାତ୍ମାଙ୍କ ସମ୍ବନ୍ଧୀୟ ପୂର୍ଣ୍ଣ ଜ୍ଞାନ ଲାଭ କରିଥାଏ। କୃଷ୍ଣ ଚେତନା ଯୋଗ ଅଭ୍ୟାସ କଲେ ବ୍ୟକ୍ତି ସମସ୍ତ ବିଷୟରେ ପୂର୍ଣ୍ଣ ଜ୍ଞାନ ଲାଭ କରିପାରେ, ଅର୍ଥାତ୍ ଅଦ୍ୱୈୟ ଜ୍ଞାନ ଭଗବାନ, ଜୀବ, ଭୂତ ପ୍ରକୃତି ଏବଂ ଏମାନଙ୍କର ବିଭିନ୍ନ ପ୍ରକାଶ, ଏ ସମସ୍ତ ଜ୍ଞାନ ସେ ଲାଭ କରିପାରେ। ତେଣୁ ଷଷ୍ଠ ଅଧ୍ୟାୟର ଶେଷ ଶ୍ଲୋକରେ କୁହାଗଲା, ସେହିପରି ଭାବରେ ଯୋଗାଭ୍ୟାସ କରିବାକୁ ଆରମ୍ଭ କରିବା ଉଚିତ। ନବଧା ଭକ୍ତି, ଅର୍ଥାତ୍ ଯାହା ମଧ୍ୟରେ ଶ୍ରବଣ ହେଉଛି ପ୍ରଥମ ଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅଭ୍ୟାସ କଲେ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ମନୋନିବେଶ କରିବା ସମ୍ଭବପର ହୁଏ। ତେଣୁ ଭଗବାନ ଅର୍ଜୁନକୁ କହୁଛନ୍ତି, ତତ୍ ଶୃଣୁ, ଅର୍ଥାତ୍ ମୋଠାରୁ ଶୁଣ। ଭଗବାନ ଶ୍ରୀକୃଷ୍ଣ ଏ ବିଷୟରେ ହେଉଛନ୍ତି ସର୍ବଶ୍ରେଷ୍ଠ ଅଧିକାରୀ। ତାଙ୍କଠାରୁ ବଳି ଅଧିକାରୀ ଆଉ କେହି ନାହାନ୍ତି। ତେଣୁ ବ୍ୟକ୍ତି ତାଙ୍କଠାରୁ ଶୁଣିଲେ କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ସବୁଠାରୁ ଅଧିକ ସୁବିଧା ପାଏ। ତେଣୁ ବ୍ୟକ୍ତି ସିଧା କୃଷ୍ଣଙ୍କଠାରୁ କିମ୍ବା କୃଷ୍ଣଙ୍କର ଏକ ଶୁଦ୍ଧ ଭକ୍ତଙ୍କଠାରୁ ଶୁଣିବା ଉଚିତ ବା ଏ ଯୋଗ ଶିକ୍ଷା କରିବା ଉଚିତ। ଯେ ବିଶ୍ୱବିଦ୍ୟାଳୟ ଶିକ୍ଷାବିତ୍ ଭୌତିକ ଜ୍ଞାନ ଲାଭ କରି ଖୁବ୍ ଗର୍ବୋନ୍ମତ୍ତ ବା ଉଦ୍ଧତ ହୋଇପଡ଼ିଛି, ତାଠାରୁ ଶୁଣିବା ଉଚିତ ନୁହେଁ। ବୈଦିକ ସାହିତ୍ୟମାନଙ୍କରୁ କୃଷ୍ଣ କଥା ଶୁଣିବା କିମ୍ବା ତାଙ୍କଠାରୁ ବା କୃଷ୍ଣଙ୍କଠାରୁ ସିଧାସଳଖ ଭଗବତ୍ ଗୀତା ଜରିଆରେ ଶୁଣିବା ପୁଣ୍ୟକର୍ମ ଅଟେ। ଯେ କୃଷ୍ଣଙ୍କ କଥା ଶୁଣେ, ତା ପାଇଁ ସମସ୍ତଙ୍କ ହୃଦୟରେ ପରମାତ୍ମାଙ୍କ ରୂପରେ ଥିବା ଭଗବାନ ଶ୍ରୀକୃଷ୍ଣ ସର୍ବୋତ୍ତମ ମଙ୍ଗଳାକାଂକ୍ଷୀ ବନ୍ଧୁ ରୂପରେ କାର୍ଯ୍ୟ କରନ୍ତି ଏବଂ ଯେଉଁ ଭକ୍ତ ସର୍ବଦା କୃଷ୍ଣ କଥା ଶୁଣିବାରେ ବ୍ୟସ୍ତ ଅଛି, ତାକୁ ଭଗବାନ ଶ୍ରୀକୃଷ୍ଣ ବିଶୁଦ୍ଧ କରିଦିଅନ୍ତି। ଏହିପରି ଭାବରେ ଭକ୍ତ ସାଧାରଣତଃ ତାର ସୁପ୍ତ ଦିବ୍ୟଜ୍ଞାନକୁ ଜାଗ୍ରତ କରାଏ। ଶ୍ରୀମଦ୍ ଭାଗବତମ ଏବଂ ଭକ୍ତମାନଙ୍କ ମୁଖରୁ ସେ ଯେତେ ଅଧିକ କୃଷ୍ଣ କଥା ଶୁଣିବ, ସେ ସେତେ ଅଧିକ ଭଗବାନଙ୍କ ସେବାରେ ଦୃଢ଼ ହେବ। ଭକ୍ତିଯୋଗ ମାର୍ଗରେ ବ୍ୟକ୍ତି କ୍ରମେ ଉନ୍ନୀତ କଲେ ରଜ ଓ ତମ ଗୁଣରୁ ସେ ମୁକ୍ତ ହୋଇଯାଏ ଏବଂ ଏହିପରି ଭାବରେ ଭୌତିକ କାମନା ଓ ଲୋଭ କ୍ରମେ ଦୂରୀଭୂତ ହୁଏ। ଯେତେବେଳେ ଏ ଦୋଷଗୁଡ଼ିକ କଟିଯାଏ, ସେତେବେଳେ ବ୍ୟକ୍ତି ଶୁଦ୍ଧ ସତ୍ତ୍ୱ ସ୍ତରରେ ସ୍ଥିର ଭାବରେ ଅବସ୍ଥାନ କରେ। ଭଗବତ୍ ସେବାରେ ନିଯୁକ୍ତ ହୋଇ ସେ ଦିବ୍ୟ ଜୀବନ ପ୍ରାପ୍ତ ହୁଏ ଏବଂ ଭଗବତ୍ ବିଜ୍ଞାନ ଭଲ ଭାବରେ ବୁଝିପାରେ। ଏହିପରି ଭାବରେ ଭକ୍ତିଯୋଗ ଭୌତିକତାର ଦୃଢ଼ ବନ୍ଧନ ବା ଭୌତିକତାର ଦୃଢ଼ ସ୍ନେହ ସମ୍ବନ୍ଧକୁ ଛେଦନ କରେ ଏବଂ ବ୍ୟକ୍ତିକୁ ଅସଂଶୟଂ ସମଗ୍ରମ ସ୍ତରକୁ ସାଙ୍ଗେ ସାଙ୍ଗେ ଆଣିଦିଏ, ଅର୍ଥାତ୍ ବ୍ୟକ୍ତି ଅଦ୍ୱୈୟ ଜ୍ଞାନ ପରମ ପୁରୁଷ ଭଗବାନଙ୍କୁ ଭଲ ଭାବରେ ଜାଣିପାରେ। ତେଣୁ କେବଳ କୃଷ୍ଣଙ୍କଠାରୁ ଶୁଣିଲେ କିମ୍ବା କୃଷ୍ଣ ଚେତନାରେ ଥିବା ତାଙ୍କର ଶୁଦ୍ଧ ଭକ୍ତଙ୍କଠାରୁ ଶୁଣିଲେ ବ୍ୟକ୍ତି କୃଷ୍ଣ ବିଜ୍ଞାନକୁ ବୁଝିପାରିବ। ତ ବନ୍ଧୁଗଣ, ଆଜିର ଏହି ଶ୍ଲୋକରୁ ଆମେ ଶିଖିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଅନନ୍ୟ ଭକ୍ତି ଓ ମନକୁ ତାଙ୍କଠାରେ ସ୍ଥିର କରି ଯୋଗ ଅଭ୍ୟାସ କଲେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଜାଣିପାରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶ୍ରୀମଦ୍ ଭଗବତ୍ ଗୀତାର ଏପରି ସୁନ୍ଦର ଶ୍ଲୋକ ଶ୍ରବଣ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ ସହ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ହରେ କୃଷ୍ଣ, ଜୟ ଶ୍ରୀକୃଷ୍ଣ।